ବିମାନର ଟଏଲେଟ୍ ଭିତରେ ଏକାଠି ପଶିଥିଲେ ପୁରୁଷ ଓ ମହିଳା। ତାହା ପୁଣି ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ ଟଏଲେଟ୍ ଭିତରେ, କଥାଟା ଶୁଣିବାକୁ ଟିକେ ଅଡ଼ୁଆ ଲାଗୁଥିବ ନିଶ୍ଚୟ, କିନ୍ତୁ ଏଭଳି ଏକ ଘଟଣା ସତ୍ୟ ଏବଂ ଏହା ଘଟିଛି ଏକ ବିମାନ ଉଡ଼ୁଥିବା ସମୟରେ। ଆମେରିକାର ଜଣେ ପ୍ରସିଦ୍ଧ ବିଚ୍ ଭଲିବଲ୍ ପ୍ଲେୟାର ଷ୍ଟେଫର୍ଡ ସ୍ଲକି ଏହି ଘଟଣାର ଭିଡ଼ିଓ ରେକର୍ଡିଂ କରି ଏହାକୁ ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ଯାହା ଭାଇରାଲ ହୋଇଯାଇଛି। କିନ୍ତୁ ଏହା ସ୍ପଷ୍ଟ କରାଯାଇନି କି ଏହା କେଉଁ ଦିନର ଘଟଣା ଏବଂ କେଉଁ ବିମାନ ଭିତରେ ଏହା ଘଟିଥିଲା। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳୁଛି, ଜଣେ ମହିଳା ଏବଂ ଜଣେ ପୁରୁଷ ଏକା ରଙ୍ଗର ସ୍ୱିଟ୍ ସର୍ଟ ପିନ୍ଧି ମହିଳା ଟଏଲେଟ୍ ଭିତରୁ ବାହାରକୁ ଆସୁଛନ୍ତି। ଷ୍ଟେଫର୍ଡ ଏହି ଭିଡ଼ିଓଟି ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିବା ସହ କ୍ୟାପସନ୍ ଲେଖିଥିଲେ, ପ୍ରଥମ ଥର ପାଇଁ ସେ କୌଣସି ପୁରୁଷ ମହିଳା ଯୋଡ଼ିଙ୍କୁ ଏକା ସାଙ୍ଗରେ ବିମାନର ବାଥରୁମ୍ ଭିତରୁ ବାହାରୁଥିବା ଦେଖିଲେ। ପ୍ରକୃତରେ ସେତେବେଳେ ଆଉ କିଛି ମହିଳା ଟଏଲେଟ୍ ଯିବା ପାଇଁ ବାହାରେ ଅପେକ୍ଷା କରିଥିଲେ, ଆଉ ଏହି ସମୟରେ ଟଏଲେଟ୍ ଭିତରୁ ଜଣେ ପୁରୁଷ ଓ ମହିଳା ଏକା ସାଙ୍ଗରେ ବାହାରକୁ ଆସିଥିଲେ। ତେବେ ଏହି ଘଟଣା ଯଦିଓ ସେମାନଙ୍କୁ ଆଶ୍ଚର୍ଯ୍ୟ କରିଥିଲା, ତଥାପି କେହି ବି ଏଥିରେ କୌଣସି ପ୍ରତିକ୍ରିୟା ପ୍ରକାଶ କରିନଥିଲେ। ଭିଡ଼ିଓରେ କେବଳ ଏତିକି ଶୁଣିବାକୁ ମିଳୁଛି, ଫ୍ଲାଇଟ୍ ଆଟେଣ୍ଡାଣ୍ଟ ମହିଳାମାନଙ୍କୁ କହୁଛନ୍ତି, ଆପଣମାନେ ଏବେ ବି ଏଇଠି ଅଛନ୍ତି? ଆଉ ଜଣେ ମହିଳା କହୁଛନ୍ତି, ଭିତରେ କେହି ଅଛନ୍ତି। ଆଉ ଏହାର ମାତ୍ର କିଛି ସମୟ ପରେ ପୁରୁଷ ମହିଳା ଯୋଡ଼ି ଟଏଲେଟ୍ ଭିତରୁ ବାହାରୁଥିବାର ସମସ୍ତେ ଦେଖିଥିଲେ। ତେବେ ସୋସିଆଲ ମିଡ଼ିଆରେ କିଛି ୟୁଜର୍ସ ପ୍ରଶ୍ନ କରିଛନ୍ତି, ଦୁଇ ଜଣ ଲୋକ ତାହା ପୁଣି ଜଣେ ପୁରୁଷ ଓ ଜଣେ ମହିଳା ଏକା ସାଙ୍ଗରେ କିପରି ବାଥରୁମ୍ ଯାଇପାରିବେ? ଫ୍ଲାଇଟ୍ ଆଟେଣ୍ଡାଣ୍ଟ ସେମାନଙ୍କୁ ପଚରା ଉଚରା କରିବା କଥା ନୁହେଁ କି? ତେବେ ସେମାନେ ଏକା ସାଙ୍ଗରେ କାହିଁକି ବାଥରୁମ୍ ଯାଇଥିଲେ? ତାହା ଅବଶ୍ୟ ସେମାନଙ୍କର ସମ୍ପୂର୍ଣ୍ଣ ବ୍ୟକ୍ତିଗତ ବିଷୟ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। Thank you.